ଆସନ୍ତୁ ଗୋଟେ ସୁନ୍ଦର କବିତା ଶୁଣିବା। ଆଉ କବିତା ମାଧ୍ୟମରେ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ସେଇ ମଣିଷକୁ ଅଭିଯୁକ୍ତିଏ କରିବା। ଆଜିର କବିତାଟିର ଶୀର୍ଷକ ହେଉଛି ଅଭିଯୁକ୍ତି। ପ୍ରେମରେ ପାଗଳ ହେବାର ସେ ସୀମା ଯେ ଉଲ୍ଲଙ୍ଘନ କରିସାରି ମନା କର କାହିଁକି ବିଳାପ କରିବାକୁ ବୁଝି ହୁଏ ନା। ଅଧା ଖରା ଅଧା ଛାଇ ଜୀବନର ଲୁଚକାଲି ଭିତରେ ଖୋଜି ପାଇଥିଲି ସିନା ତୁମକୁ। ଧୀରେ ଧୀରେ ଉଜ୍ଜ୍ୱଳ ଜହ୍ନ ଆଲୁଅରେ ହଠାତ୍ ମେଘର ରଙ୍ଗ ବଦଳି ଗଲା ପରେ ତୁମ ମୁହଁର ରଙ୍ଗ କୁଆଡ଼େ ଉଭେଇ ଗଲା। ଚାହୁ ନାହିଁ କାହିଁକି କହିବାକୁ ପଦଟିଏ ଜାଣିପାରିଲା। ଧପ୍ ଧପ୍ କରୁଥିବା ଛାତି ଓ ସ୍ପନ୍ଦନ କରୁଥିବା ହୃଦୟ ଏକାଥରେ ସ୍ତବ୍ଧ ବସି ସାରିଥିବା ମେଘ ପରେ। ଓହୋ, ତମେ ଖାଲି ଅଦିନିଆ ବର୍ଷା ପରି ଅମାନିଆ ନୁହମ, ଦୁଷ୍ଟ ଆଉ ଅଲାଜୁକ, ନିହାତି ବେସରମ ଆଉ ଅଭିମାନୀ ବି। ଲାଜ ଯେମିତି କେବେଠୁ ଛୁଇଁ ଦେଇ ଫେରି ଯାଇଛି। ଗଭୀର ରାତି ଉଷ୍ମ ଛାତି ତାରି ଭିତରେ ଜଳି ଜଳି ଶୁଣୁଥିବା ମହମବତୀ, ଆଉ ଦୂରତା ଭଙ୍କା କେଇ ପଦ ମିଠା ପ୍ରୀତି। ଓହୋ, ସତ କୁହ ଆଡ଼େଇ ଦେବ କି ମିଠା ବିପଦକୁ, କାହିଁ ତୁମ ପ୍ରସାରିତ ବାହୁକୁ ସଙ୍କୁଚିତ ହେବାକୁ ଦେଲନି। ପୁଣି ପୁଣି ଆହୁରି ଅଧିକ ନିଶବ୍ଦ ରାତିରେ କେତେ ଯେ ଘୁମରି ପାରା ପରି ଶବ୍ଦ କହିପାରିବ କି ତୁମ ନିଭୃତ ଦେହରେ ଗୁଡ଼େଇ ହୁଏ କି ନି। କେତେ ସୁଖ ସ୍ମୃତି ସାଉଁଟି ପାରେ ନା ଏକା ଏକା ବୋଲି ପ୍ରେମରେ ପାଗଳ ହୋଇ ବିଳାପ କରି ଆଖି ତଳ ଓଦା ଓଦା ଦୁଃଖରେ ଭାଙ୍ଗିଯାଏ। ତଥାପି ତମ ମୁହଁ ଉଜ୍ଜ୍ୱଳ କଳଙ୍କିତ ଜହ୍ନ ପରି, ଆଉ ମୁଁ ଚରିତ୍ରହୀନ ଈଶ୍ୱର, ବାଧ୍ୟକର ଫେରିବା ପାଇଁ ଗତକାଲି ପରି। ଆଶା କରେ ଏହି ମୁକ୍ତ ଛନ୍ଦ କବିତାଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ମନକୁ ଛୁଇଁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ ନା। ପୁଣି ଥରେ ଗୋଟେ ନୂଆ କବିତା ଶୁଣିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍।